ଆମର କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ଉଠିକି ଆମେ ଆସିଛୁ ଡଙ୍ଗା ବସେଇ ଦେଖନ୍ତୁ। ଆଲୁଆ ଦେଖିବୁ ନା ବିନା ଆଲୁଆରେ କେମିତି ହବ? ଚାଲିବ ବହି ଚାଲିବ। ଦେଖି ଗୋଡ଼ ଖସିବ ଝିଅ ଦେଖିକି ଆଉ ଗୋଟେ ବସେଇ ଦେ ଝିଅ ବାଦରା ଏଠି ମୋ ମାମା ଡଙ୍ଗା ବସଉଛନ୍ତି। ବାବାଙ୍କୁ ଦେଇଦେ ଗୋଟେ ଆଲୁଅ ହଉଛି ଆମ ପୁଅ ବି ସକାଳୁ ଉଠିକି ଗାଧେଇ ଆସିଛନ୍ତି। ଦେଖିକି ଧୀରେ ତୁ ପଛୁଆ ପଛୁଆ ଯା ନା ଦାୟିତ୍ୱ ଯାହା କରୁଛ କର ଲେଟ୍ ହଉ କି ଯାହା ହଉଛୁ ଦାୟିତ୍ୱ ବର୍ଷାନି ହୁଳ ହୁଳଟେ ପଡୁ ତୁ ମନ ବସା ଦେଲ ମୁଁ ଯାଇପାରିବିନି ଭିତରକୁ ତୁ ମନ ବସା ଦେ ମତେ ଭୟ ଲାଗୁଛି ଭିତରକୁ ଯିବାକୁ ଚପଲଟା କାଢୁନ ଚପଲଟା କାଢେ ଦେଖି ଦେଖି ଦାୟିତ୍ୱ ଆଗକୁ ସେ ଧୂପ ଗାଡ଼ି ସାଇଡ କରି ଦୀପଟା ବସାଡା ଆଡାଲ କୋଉ ଦୀପଟା ଗୋଡଟା ବାଜିବ ତୋର ମୋ ଗୋଡ ଏଇଟା ଏଇଟା କୋଉଠି ଦୀପଟା ଅଛି କି ସେଇଟା ତ ପାଖରେ ଅଛି ଏଇଟା ଏଇ ବୋଟା ଏଇଟା ଏଇଟା ନାଇଁ ଦୁଚା ବାଜି ଯିବ ବୋଲି କହୁଥିଲ ନାଇଁ ମା ଧ୍ୟାନ କେ କିରେ ବାଣ ଚଙ୍ଗା ହବ ଖାଇଦେ ମଡା ପଇଲା ଲେ ପକେଇ ଠିଆ ହେଇକିରି ଠିଆ ହେଇ ପକେଇବୁନି ବାଣ ଚଙ୍ଗିଆ ଦେଖି ମୁଁ ଯାଇ ସବୁ ପକେଇ ଗାନ୍ତି ପୁଡି ଚଙ୍ଗିଆ କିରେ କେଡେ ହଁ ଆମର ବାଣ ଫୁଟା ହବ ସମୁଦ୍ର କେମିତି ବାଣ ଫୁଟା ହବ ଆସେ ପୁଆ కేనండి లగదు ଚାଲ ଆମ ଡଙ୍ଗା ବସେଇବା ତଳକୁ ଅଛି ଜାଣିପାରୁନୁ କି ଏଇଟା କରେ ଏଇଠି ଠିଆ ହଁ ଦି ଜଣ ଜାଗା ଧରିକିରି ହଁ ଧୀରେ କିନି
ପିଲା ପଡ଼ିଯିବ ଦେଖିକିରି ପୁଅକୁ ଦେଖିକିରି ଆମେ ଏଇଠି ମା ପେଲି ହେଇଯିବନି ପଡ଼ିଯିବନି ଏଇଟାକୁ ନେଇଯିବୁ କିଲୋ ପଡ଼ିକି ଭାସିଯିବ ଆସିଲା ବେଳେ ଦେଖେଇ ପୁରା ଆସ୍ତେ ଆସ୍ତେ ଆସିବ ରହ ଆମେ ଯାଉ ହେରୁଛେ Akama poi basa gua pana thoi masaka dharma mora akama poi gua pana dei masaka dharma mora gua pana takatur चला